ହ୍ୟାଲୋ ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ଭିଆଇପି ଟା ଗୁଡ଼ିଶାକୁ। ତ ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା ଯେ ଆପଣଙ୍କର ନିଜର ଟିକ୍ଟକ୍ ଆକାଉଣ୍ଟ କେମିତି ଖୋଲିପାରିବେ। ତ ଯଦି ଆପଣ ଟିକ୍ଟକ୍ରେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଭିଡ଼ିଓ ଛାଡ଼ିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ଟିକ୍ଟକ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତ କେମିତି ଟିକ୍ଟକ୍ ଆକାଉଣ୍ଟ ଖୋଲାଯାଏ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ଏଥିପାଇଁ ପ୍ରଥମେ ଟିକ୍ଟକ୍ ଆପ୍ ଡାଉନଲୋଡ଼ କରିବେ। ମୁଁ ପ୍ଲେ ଷ୍ଟୋର୍ରୁ ଅଲରେଡ଼ି ଡାଉନଲୋଡ଼ କରିସାରିଛି, ତ ଡାଉନଲୋଡ଼ କରିକି ଓପନ୍ କରିଦେବେ। ତ ଓପନ୍ କରି ସାରିଲା ପରେ ଆପଣଙ୍କ ସାମ୍ନାକୁ କିଛି ଏମିତି ଚାଲି ଆସିବ ଭିଡ଼ିଓ। ତାପରେ ଏଇ ସାଇଡ଼୍ରେ ଥିବା ପ୍ରୋଫାଇଲ୍କୁ ଟ୍ୟାପ୍ କରିଦେବେ। ତ ତାପରେ ଆପଣଙ୍କ ସାମ୍ନାକୁ କିଛି ଏମିତି ଅପସନ୍ ମାନେ ଚାଲି ଆସିବ। ତ ଏଠି ଆପଣ ଫେସବୁକ୍ରୁ, ଗୁଗୁଲ୍ରୁ ଓ ଟ୍ୱିଟର୍ରୁ ବି ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରି ଖୋଲିପାରିବେ। ତ ମୁଁ ମୋର ମୋବାଇଲ୍ ନମ୍ବର୍ ଖୋଲିବାକୁ ଚାହୁଁଛନ୍ତି, ତ ମୁଁ ମୋର ମୋବାଇଲ୍ ନମ୍ବର୍ ଖୋଲିବି। ତାପରେ ଏଠି ସାଇନ୍ ଅପ୍କୁ ଟ୍ୟାପ୍ କରିଦେବେ, ସାଇନ୍ ଅପ୍ ୱିଥ୍ ଫୋନ୍ ଅର୍ ଇମେଲ୍କୁ। ତ ତାପରେ ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ମାଗିବ, ତ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଏଇ ତୀର ଚିହ୍ନକୁ ଟ୍ୟାପ୍ କରିଦେବେ। ତାପରେ ଏଠି ଆପଣଙ୍କର ଫୋନ୍ ନମ୍ବର୍ ଦେଇଦେବେ। ତ ତାପରେ ଏଠି ଆପଣ ଯେଉଁ ଫୋନ୍ ନମ୍ବର୍ରୁ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି ସେଇ ଫୋନ୍ ନମ୍ବର୍ ଏଠି ଦେଇଦେବେ। ତ ଯଦି ଆପଣ ଇମେଲ୍ ଆଇଡ଼ିରେ ବି ଯଦି ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତ ଏଠି ଇମେଲ୍ ଆଇଡ଼ି ବି ଆପଣ ଦେଇପାରିବେ। ତ ଏଠି ଆପଣ ଇମେଲ୍ ଆଡ୍ରେସ୍ ଦେଇକି ବି ଆକାଉଣ୍ଟ ଖୋଲିପାରିବେ। ତ ମୁଁ ଫୋନ୍ ନମ୍ବର୍ରେ ମୋର ଆକାଉଣ୍ଟ ଖୋଲିବାକୁ ଚାହୁଁଛି, ତ ମୁଁ ଫୋନ୍ ନମ୍ବର୍ ଦେବି। ତାପରେ ପୁଣି ଏଇ ତୀର ଚିହ୍ନକୁ ଟ୍ୟାପ୍ କରିଦେବେ। ତ ତାପରେ ଆପଣଙ୍କ ପାଖକୁ 60 ସେକେଣ୍ଡ ଭିତରେ OTP ଚାଲି ଆସିବ। ତ ମୋର OTP ଚାଲି ଆସିଛି, ତ OTP ଚାଲି ଆସିଲା ପରେ ଏଇ ରାଇଟ୍ ଚିହ୍ନକୁ ଟ୍ୟାପ୍ କରିଦେବେ। ଏଠି ଆପଣ ପାସୱାର୍ଡ଼ ସେଟ୍ କରିଦେବେ। ତାପରେ ପାସୱାର୍ଡ଼ ଦେଇ ସାରିଲା ପରେ ଏଇ ରାଇଟ୍ ଚିହ୍ନକୁ ଟ୍ୟାପ୍ କରିଦେବେ, କ୍ଲିକ୍ କରିଦେବେ। ତ ତାପରେ ଆପଣଙ୍କର ଆକାଉଣ୍ଟ ଖୋଲିଯିବ। ତାପରେ ପୁଣି ଏଇ ସାଇଡ଼୍ରେ ଥିବା ପ୍ରୋଫାଇଲ୍କୁ ଯିବେ। ତ ଏଠି ଦେଖିପାରୁଥିବେ ମୋର ଆକାଉଣ୍ଟ ଖୋଲିଯାଇଛି, ତ ଏମିତି ଆପଣଙ୍କର ଟିକ୍ଟକ୍ ଆକାଉଣ୍ଟ ଖୋଲିବ। ତ ତାପରେ ଏଠି ଏଡିଟ୍ ପ୍ରୋଫାଇଲ୍କୁ ଯିବେ। ତ ଏଠି ୟୁଜର୍ ନେମ୍ ଆପଣ ଚେଞ୍ଜ କରିପାରିବେ, ଏଠି ୟୁଜର୍ ଆପଣଙ୍କର ନାଁ ଏଥିରେ ଦେଇଦେବେ। ଆପଣ ଯେଉଁ ନାଁ ଦେବାକୁ ଚାହୁଁଛନ୍ତି ଆପଣଙ୍କର ନାଁ ଏଠି ଦେଇଦେବେ। ତ ତାପରେ ଚାଲନ୍ତୁ ପ୍ରୋଫାଇଲ୍ରେ ଫଟୋ ଗୋଟିଏ ସେଟ୍ କରିଦେବା। ତାପରେ ପ୍ରୋଫାଇଲ୍କୁ ଯିବେ, ତାପରେ ସିଲେକ୍ଟ ଫ୍ରମ୍ ଗ୍ୟାଲେରୀକୁ ଯିବେ। ତାପରେ ଆପଣ ଯେଉଁ ଫଟୋ ସେଟ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ପ୍ରୋଫାଇଲ୍ ଫଟୋରେ, ସେଇ ଫଟୋକୁ ଟ୍ୟାପ୍ କରିଦେବେ। ତାପରେ କନଫର୍ମକୁ ଟ୍ୟାପ୍ କରିଦେବେ। ତାପରେ ଆପଣଙ୍କର ଫଟୋ ଯେତିରେ ଆପଣ ଦେବାକୁ ଚାହୁଁଛନ୍ତି ଏମିତି ରଖିକି ତାପରେ ଡନ୍କୁ କ୍ଲିକ୍ କରିଦେବେ। ତ ତାପରେ ଆମର ପ୍ରୋଫାଇଲ୍ ଫଟୋ ସେଟ୍ ହୋଇଯାଇଛି। ତ ତାପରେ ଏଇ ସେଭ୍କୁ କ୍ଲିକ୍ କରିଦେବେ, ଟ୍ୟାପ୍ କରିଦେବେ। ତାପରେ ପ୍ରୋଫାଇଲ୍ ଫଟୋ ବି ସେଟ୍ ହୋଇଯାଇଛି, ମୋ ନାଁ ବି ଚେଞ୍ଜ ହୋଇଯାଇଛି। ତ ଏମିତି ଆପଣଙ୍କର ନିଜର ଟିକ୍ଟକ୍ ଆକାଉଣ୍ଟ ଆପଣ ଖୋଲିକି ଟିକ୍ଟକ୍ରେ ଆପଣଙ୍କର ନିଜର ଭିଡ଼ିଓ ଅପଲୋଡ଼ କରିପାରିବେ। ଆଗକୁ ଏମିତି ୟୁଜ୍ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଭିଆଇପି ଟେକ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ଶୀଘ୍ର ନୋଟିଫିକେସନ୍ ବେଲ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ୍, ଧନ୍ୟବାଦ।